ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୁରୁପ୍ରସାଦ ଦାସ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁରୁ ଆଣ୍ଡ କିଟି ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ବୁଲିଯିବା ବାରିପଦାର କେଦାରନାଥ ମେଢ଼। ବହୁତ ସୁନ୍ଦର ଭାବରେ ସଜା ହେଇଛି। ମୁଁ ତ କହିବି, ଏଇଟା ବାରିପଦାରେ ନମ୍ବର ୱାନ୍। ଆମ ଓଡ଼ିଶାରେ ତ ମୁଁ ଟୋଟାଲି ବୁଲି ନାହିଁ, ତ ମୁଁ କହିପାରିବି ନାହିଁ ଓଡ଼ିଶାରେ ନମ୍ବର ୱାନ୍ ବୋଲି। ବହୁତ ହି ସୁନ୍ଦର, ଆପଣଙ୍କୁ ଲାଗିବ ଯେମିତି ପ୍ରକୃତରେ ଆପଣ କେଦାରନାଥକୁ ହିଁ ଆସିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବୃଷଭ ସଜା ହେଇଛନ୍ତି ଆଉ ବହୁତ ହି ବଡ଼ ବୃଷଭ। ଆଉ କେଦାରନାଥ ମନ୍ଦିର, ମାନେ କେଦାରନାଥ ଯେଉଁ ଆକୃତିଟା ସେମାନେ କରିଛନ୍ତି, ସେଇଟା କେତେ ସୁନ୍ଦର ଭାବରେ ଇନୋଭେଟିଭ୍ ତରିକାରେ ସେମାନେ କରିଛନ୍ତି। ରାତିରେ ଯାଇକି ମୁଁ ପ୍ରୋଗ୍ରାମରୁ ଫେରିବା ସମୟରେ ଏଇଟା ସୁଟ୍ କରିଛି। ଦେଖନ୍ତୁ, ଭିତରର ଦୃଶ୍ୟଟା କେତେ ସୁନ୍ଦର। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ପୁରା ଜରିରେ ଜରିରେ ହିଁ ତିଆରି ହେଇଛି। ଭିତରେ ଯେଉଁ ବ୍ଲୁ କଲର୍ର ଆପଣ ଦେଖୁଛନ୍ତି, ଲାଇଟ୍ ଇଫେକ୍ଟ ହେଇଛି, କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଯେଉଁ ଆମର ଦୁର୍ଗା ମାତା ଅଛନ୍ତି, ଦୁର୍ଗା ମାତାଙ୍କୁ କେତେ ସୁନ୍ଦର ଭାବରେ ଇନୋଭେଟିଭ୍ ତରିକାରେ ସେମାନେ କରିଛନ୍ତି। ବହୁତ ହି ବଢ଼ିଆ ହେଇଛି ଆଉ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ହେଇଛି। ଭିତରର ଦୃଶ୍ୟଟା ଆପଣ ରିଏଲି ଆଖିରେ ନ ଦେଖିଲେ ବିଶ୍ୱାସ ହିଁ କରିପାରିବେନି। ଜଷ୍ଟ ଆପଣ ଭିଡ଼ିଓରେ ହିଁ ଦେଖୁଛନ୍ତି। ବାহ! ବର୍ତ୍ତମାନ ପୁରା ଆପଣଙ୍କୁ ବାହାରର ଦୃଶ୍ୟଟା ଦେଖେଇଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବହୁତ ଦୂରରୁ ହିଁ ମୋବାଇଲରେ ଭିଡ଼ିଓଟି ମୁଁ ସୁଟ୍ କରିଛି, ବହୁତ ଦୂରରୁ ନେଇଛି। ଏଇଟା ଗୋଟେ ସାଇଟ୍। ପୁଣି ଏଇଟା ଦେଖନ୍ତୁ, ଏଇଟା ତାର ଫ୍ରଣ୍ଟ ସାଇଡ଼୍ରେ ଯେଉଁ ମହାଦେବ ଆମର ବସିଛନ୍ତି, ବହୁତ ବଡ଼ ମହାଦେବଟେ ସେମାନେ କରିଛନ୍ତି। କେତେ ସୁନ୍ଦର ଭାବରେ ମହାଦେବଟି ସେମାନେ କରିଛନ୍ତି। ଆଉ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣଙ୍କର ମୁଁ ଫ୍ରଣ୍ଟ ଲୁକ୍ସଟା ଦେଖାଉଛି, କେତେ ସୁନ୍ଦର ଭାବରେ। ଆଉ ଫ୍ରଣ୍ଟରେ ଦେଖନ୍ତୁ, ଆହୁରି ଦେଖେଇବି। ହଁ, ଏଇଟା ବର୍ତ୍ତମାନ ଦେଖନ୍ତୁ, ପୁରା ନେଲି ଆମର ବାନା ପାଖରୁ ନେଲି, ଯେଉଁ ମନ୍ଦିରର ଚୂଳା ପାଖରୁ ନେଲି ଫ୍ରଣ୍ଟରୁ। ଦେଖନ୍ତୁ, ବୃଷଭ ମହାଦେବ ପ୍ଲସ୍ କେଦାରନାଥ ମନ୍ଦିର ରହିଲା। ଏଇଟା ବର୍ତ୍ତମାନ ସାଇଡ଼ରୁ ନେଲି। ଯେଉଁ ପାହାଡ଼ ସେମାନେ କରିଛନ୍ତି, କେତେ ଇନୋଭେଟିଭ୍ ତରିକାରେ ସେମାନେ କରିଛନ୍ତି।